ସେ ଆଜ୍ଞା ପ୍ରଧାନ ଶୁଣ୍ଡି ଘର ଗଣ୍ଟଗଡ଼ିଆ କିନ୍ତୁ ମେନ୍ ଗାଁଟା ହେଲାନି ମୟୂରଭଞ୍ଜ ସାତକୁଶିଆ ଏ ଆମ ଗାଁଟା ହେଲା ଏଠି ଆମର ମୂଲ କାମ କରିକି ଏଠି ରହିଛି ଆଉ ଆଜ୍ଞା ଏଟା ଗଣ୍ଟଗଡ଼ି ମହଦାରେ ରହୁଥିଲା ମେଡିକାଲ ହେଇଥିଲା କିନ୍ତୁ ଏ ଛୁଆ ସକାଳୁ ବୋତଲ କୁଣ୍ଟିବା ପାଇଁ ଯାଇଥିଲା ଯାଇକି ସେଇ ଗୋଟେ ସେ ମାଡୁଆ ଗୋଟେ କୋଉଠି ତାଙ୍କର ଏଠି ଟିକେ ଛୁଆଟା ତୋର ଏତେ ଭଲ ପାଇଲୁ ନା ତାର ବାହା ହେଇଛି ପୁଣି ବାହା ହେଇକି ବି ତତେ ଏଇ ଲୁବ ତୋର ସରିଲାଣି ତାପରେ ସିଏ କଣ ପତ୍ରରେ ଚାଚିଥିଲା ବୋଲି ସିଏ କହୁଛି ଆମେ କଣ ଦେଖିଥିଲୁ ନା ସେ ଲୋକକୁ ଆପଣ ଚିହ୍ନିଛନ୍ତି ନା ଚିହ୍ନିକି ତାର ଆରେଷ୍ଟ ହେଇଯାଇଛି ତା ନାଁଟା କଣ ତା ନା ରାଜେଶ୍ୱର 5:30 ସକାଳୁ 5:30 ଆଜ୍ଞା କଣ ଚାହିଁବେ ବର୍ତ୍ତମାନ ଯାହାନେ ଏଟା ଆରେଷ୍ଟ କରିକି ଯାହାନେ ସିଏ ନହେଲେ ତାର ଭୋଗିବା ପାଇଁ ଚାହିଁବେ ନା ଆଉ କଣ ସବୁଦିନେ କଣ ଏଇଭଳିଆ ନା ସିଏ ଦଣ୍ଡ ପାଆନ୍ତୁ କଣ ଦଣ୍ଡ ପାଉ ନହେଲେ ସିଏ ମରନ୍ତୁ ନହେଲେ କେତେଟା ମାରିଦେବି ନହେଲେ ସେଟା ବି କହିଦଉଛି ଆପଣ ଆଗରେ କହିଦଉଛି ସିଏ ଏଇଭଳିଆ ଯଦି ଭୁଲ କରୁ ଆଜି ସିନା ସେ ଛୁଆ ବଡ ଲୋକ ହେଇଥିବ ସେ ଆଜି ସିନା ମୋ ଛୁଆ ହେଇଛି ଆଉ ଅଲଗା ଛୁଆ ହେଇଥାନ୍ତେ